ओम नमो भगवते वासुदेवाय। पंचम अध्याय कंस दुर्गा को कचाड़िबा ओ कृष्णबधर चेष्टा। शुणिया नंद मने राजा मुनि चरणे कले पूजा। आनंदे लोटई धरणी कृतार्थ कृष्ण जन्म शुणी। भक्ति देखिण ताहार कहन्ति व्यासंक कुमार। सुक परीक्ष दंडधारी शिशुकु मारी राब करी। शुणी प्रहरी बेगे गले कंसर छामुरे कहिले। तहि असुर अंतराळ बोइला पुरिला मुकाळ। सजाऊ पेखी बेगे उठी खड्ग कला दृढ़ मुठी। धाइला पवन हुंखरे बेगे मिलिला बंदी घरे। पिंधिला वस्त्र असंभाळ फिटिला दृढ़ बंध बाळ। कबाट फिटाई पशिला देखी देवकी भय कला। कंस कंपई कोप भरे रत्न मुकुट अछि शिरे। देखिण कंपई देवकी कांदई अति दुखे दुखी। बोलई शुण नरनाथ होइला दुहिताए जात। तोर पुत्रकु एहा देबी आनंदे विवाह कराइबी। बहुत देलु गर्भ कष्ट पोड़ो निर्लज मोर पेट। जीवन थिब कि मोहर मरिबी हत्या हेउ मोर। आउ बयस मोर नाही पारिबी पुत्र उपजाई। जीवन मोर हेउ धिक दुहिता दान देई रख। संखाळी हेउ वृद्ध काळे पडुछि तोर पाद तळे। शुणी दानव परिजोळी कोपे कहन्ति देई गाळी। देखिण चकित देवकी डरे बुजिला बेनी आखि। कोଳରେ लुचाई दुहिता शरण गली रख भ्राता। कंस कहई शिर झुणी तुच्छार मोहर भौणी। वसुदेवर दोष नाही तू मोते अछु बाट चाही। मोर मरणे तोर सुख दैव देउअछि दुख। तू कि न जाणु हरि माया असुर ठारे से निर्दया। नाना रूपरे होई जात दैत्यंकु करई निपात। बइलोचन वीर थिला भार्या रूपे ताकु माइला। महिषा मारे दुर्गा होई ता माया न जाणुलो तुही।
ନାରଦ କହିଛନ୍ତି ମୋତେ, ଏ ମୋତେ ମାରିବ ଯୁକତେ। ଅଷ୍ଟମ ଗର୍ଭେ ମୋ ବୈରୀ, ଏହାର ହସ୍ତେ ମୁହିଁ ମରି। ଚାହିଁଲା ଅଧର କାମୋଡ଼ି, କୋଳରୁ ଆଣିଲା ଉଛୁଡ଼ି। ବେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଜଗତ ସଂହାର, କାହାର ବଳ ତାକୁ ମାରେ। ଯେ ଦେବୀ ଜଗତ ସଂହାରେ, କାହାର ବଳ ତାକୁ ମାରେ। କଂସର ହସ୍ତରୁ ଉଛୁଳି, ଆକାଶେ ଯେସନେ ବିଜୁଳି। ତେଜେ ଦଶ ଦିଗ ବିରାଜି, ବେନି ଚରଣ ଅଷ୍ଟଭୁଜି। କେ କହୁ ଦେବୀ ଆଭରଣ, ଅଙ୍ଗଦ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳି, ତ୍ରିଦଶ କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁର ମୁନି, କଂସକୁ କହନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର, ତୋର ବଇରୀ ଚକ୍ରଧର। ତୋହର ପାହିଁ ଦେହ ବହି, ଜନ୍ମ ହୋଇଲେ ଯହିଁ ତହିଁ। ସେ ତୋତେ କରିବେ ସଂହାର, ଆବର ଯେତେକ ଅସୁର। ତୁ ମୋତେ ନ ଜାଣି କଚାଡ଼ୁ, ନିୟତ ପଥ କି ପାହୁଡ଼ୁ। ଦେବେ ତୋହର ନିଜ ବୈରୀ, ତାହାଙ୍କ ବୋଲକୁ ତୁ ଡରି। ଛପୁତ୍ର ମାଇଲୁ ଏହାର, ମର୍ମଙ୍କୁ ଛାଡ଼ିଲୁ ଅସୁର। ଏହାଙ୍କୁ ବନ୍ଦୀ ଘରୁ ଫେଡ଼, ବେନି ଚରଣ ତଳେ ପଡ଼। ତୋଷିଣ ନିଅ ନିଜ ପୁର, ତୋର ବଇରୀ ଚକ୍ରଧର। କହି ଚଳିଲେ ନିଜ ସ୍ଥାନ, ଉଚାଟ କରି କଂସ ମନ। ଯାହା କହିଲେ ଜଗନ୍ନାଥ, ଜଗତେ ହୋଇଲା ବିଖ୍ୟାତ। ଦେବୀ ବଚନ କଂସ ଶୁଣି, ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି, ଶୋଦରେ କଲହିଁ ଅନୀତି। ଅନେକ କଲି ମୁହିଁ ଦୋଷ, କେମନ୍ତେ କରିବି ବିଶ୍ୱାସ। କିସ କରିବି ମନେ ଭାଳି, ତରଣୁ ଫିଟିଲା ଶିଙ୍କୁଳି। କିସ କରିବି ମନେ ଭାଳି, ଚରଣୁ ଫିଟାଇ ସଙ୍କୁଳି। ଚାହିଁଲା ଦେବକୀ ନନ୍ଦନ, ଚାହିଁଲା ଦେବକୀ ବଦନ। କହଇ ମଧୁର ବଚନ, ଦେବକୀ ବସୁଦେବ ଶୁଣ। ତୁମ୍ଭରେ କଲି ଦ୍ରୋହପଣ, ମୁହିଁ ଯେ ସ୍ୱଭାବେ ଅସୁର। ଭଣଜା ମାଇଲି ମୋହର, ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ। ମୋହର କଲି ଧର୍ମ ନଷ୍ଟ, ସଂସାରେ କଲି ଅପଯଶ। ନରକେ ହୋଇବି ପ୍ରବେଶ, ଦେହ ବହିଲେ ନିଶ୍ଚେ ମରି। ସଂସାର ନୁହଇ କାହାରି, ବୃକ୍ଷର ତଳେ ଯେହ୍ନେ ଆସି। ପଥିକେ ବିଶ୍ରାମନ୍ତି ବସି,
ପୁଣି ଚଳନ୍ତି ଶ୍ରମ ସାରି। ସେ ବୃକ୍ଷ ନୁହଁଇ କାହାରି, କେମନ୍ତେ ମାୟା ଏ ସଂସାର। କେ ପିତା କେ କାହାକୁ ମର, ଅର୍ଜିଲା କର୍ମ ଆତଜାତ। ମାୟା ଭିଆଣ ତାତ ମାତ, ବୁଦ୍ଧି ବିଚାରେ ଯାହା କରି। ଭୁଜନ୍ତି ସେ ଫଳ ଆବୋରି, ଦୋଷ କରିବା ମୋର କ୍ଷମା। ସ୍ୱଭାବେ ମୋହି ଦୂରତମା। ଏମନ୍ତେ କହି ଶୋକ କରି, ପାଦେ ପଡ଼ିଲା କର ଯୋଡ଼ି। ସୁହୃଦ ପଣ ଦେଖାଇଲା, ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। କଂସର ଭାବ ଭକ୍ତି ଦେଖି, ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ, ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା, କଂସ ମନ୍ଦିରେ ବିଜେ କଲା। ଅସୁର ଗଣଙ୍କୁ ବସାଇ, କହଇ ବିଶ୍ୱାସ କରାଇ। ଶୂନ୍ୟୁ ଚଣ୍ଡିକା ଯାହା ଭଣି, ସବୁ କହିଲେ ପରିମାଣି। କଂସର ଦେଖିଣ କାତର, ଅସୁରେ କରନ୍ତି ଉତ୍ତର। ଏମନ୍ତ ଯେବେ ଅଛୁ ଜାଣି, ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ, ବୁଲିବୁ ସକଳ ଦେଶରେ। ଦିନକ ଠାରୁ ଯେତେ ବାଳ, ତାହାଙ୍କୁ ପୁରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ, ସକଳ ପକାଇବୁ ମାରି। ତୁ କିମ୍ପା ଡରୁ ଦେବଗଣେ, ସେବନ୍ତି ତୋହର ଚରଣେ। ତୋ ତୁଲେ କରିବେ ସଂଗ୍ରାମ, ଦେବେ ନୁହଁଇ ସରିସମ। ତୋହର ଧନୁ ଘୋଷ ଦେଖି, ପଳାନ୍ତି ସମର ଉପେକ୍ଷୀ। ଜୀବନ ପାଇଁ ଛାଡ଼ି ରଣ, ଦେବେ ପଳାନ୍ତି ବଣେ ବଣ। କେ ପିନ୍ଧି ନ ପାରଇ ବସ୍ତ୍ର, କାହାର ଭୟେ ଫିଟେ କେଶ। ନିଶତେ ପଳାବନ୍ତି ଯହୁ, ନ ମାରି ତାଙ୍କୁ ଦୟା ବହୁ। ଜୀବନ ପାଇ ଯାର ଆଶ, ସେ ତୋର କରିବଟି କିସ। ତହୁଁ ଅଧିକ ତିନି ଦେବ, ବ୍ରହ୍ମା ଶଙ୍କର ବସୁଦେବ। ଆପଣା ସୁଖେ ସେ ରହନ୍ତି, ତାହାଙ୍କୁ ତୋର ନାହିଁ ଭ୍ରାନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ, ଶୟନ ଅନନ୍ତର କୋଳେ। ପାଦେ ଖଟନ୍ତି ବେନି ନାରୀ, ସୁଖେ ଶୟନ ଦେବ ହରି। ସେ କାହିଁ ତୋର ତୁଲେ ରଣ, ମିଛ କହିଲେ ଦେବଗଣ। ବ୍ରହ୍ମା ଯେ ଥାଇ ତାର ସୁଖେ, ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣନ୍ତି ଆନ, ଚିନ୍ତଇ ପ୍ରଭୁ ଭଗବାନ। ଶଙ୍କର ଥାଇ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ। ସେ କିମ୍ପା ସମର କରିବ,
ନୃତ୍ୟ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୁହେଁ ସରି, ତୋତେ ତ ଦିଗପାଳେ ଡରି। ଶୂନ୍ୟ କହିଲେ ଦେବି ଯାହା, ଅନ୍ୟଥା କେ କରିବ ତାହା। ତୋର ବୈରୀ ଯେବେ ହରି, ସେ ସର୍ବ ଘଟେ ଥାଇ ପୁରୀ। କେ ତାକୁ ପାଇବ ତ୍ରିଲୋକେ, ଶୁଣି କହିବୁ କଉତୁକେ। ଦେବତା ମାନେ ତାର ମୂଳ, ଯେ ଧର୍ମ କରିଛି ଶ୍ରୀଧର। ତେବେ ତାହାର ବହୁ ଜନ୍ମ, ବେଦହୁଁ ଯେହ୍ନେ ନିତ୍ୟ କର୍ମ। ଗୁରୁ ବ୍ରାହ୍ମଣ ଯଜ୍ଞ ଦାନ, ତୀର୍ଥ ଦକ୍ଷିଣା ତପ ସମ। ତପ କରନ୍ତି ଯେତେ ଲୋକେ, ବିଷ୍ଣୁଙ୍କୁ ପୂଜନ୍ତି ସେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର, ଯମ ଲୋକଙ୍କୁ ଯାର ଡର। ଏହାଙ୍କ ଦେହେ ଥାଇ ହରି, ଏମଲେ ରଇ ମୁରାରି। ଏ ଆମ୍ଭ ବିଚାର ଉଚିତ, ଶତ୍ରୁଙ୍କୁ କରିବୁ ନିୟତ। ଶତ୍ରୁଙ୍କୁ ବାଳ କାଳୁ ମାର, ନମଲେ ଦିନୁ ଦିନ ଡର। ଦେହରେ ବ୍ୟାଧି ଜନ୍ମ କାଳେ, ହେଳା ଯେ କରେ ସୁଖ ଭାଳେ। ସେ ଯେହ୍ନେ ନିରତେ ବଢ଼ଇ, ଶତ୍ରୁର ସ୍ୱଭାବଟି ଏହି। ଆଜ୍ଞା ତୁ ଦିଅ ବେଗ କରି, ହରିଙ୍କୁ ପକାଇବୁ ମାରି। ଅସୁରଙ୍କର ବୋଲ ଶୁଣି, କଂସ ଆନନ୍ଦ ମନେ ଗୁଣି। ଅନେକ କଲା ଯେ ପ୍ରଶଂସା, ହିତ ମଣିଲା ବିଷ୍ଣୁ ହିଂସା। ଜଣ ଜଣକେ ଶାଢ଼ି ଦେଲା, ବୈରୀକି ସଂହାର ବୋଇଲା। ଅସୁରେ କଲା କବିଶ୍ୱାସ, ଅମୃତ ମଣେ କାଳ ବିଷ। ତକ୍ଷଣେ ହୋଇ କାମରୂପୀ, ପଶିଲେ ବନ ଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶ, ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ, ସାଧୁଙ୍କୁ ଦିଅନ୍ତି କଷଣ। କଂସ ବୈରୀ ଅଛି କାହିଁ, ନୃତ୍ୟ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣ ଆଚରିଲେ, ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ, ଲୋକେ ଆଶିଷ ଶୁଭ କର୍ମ। ଏ ଆଦି ସର୍ବନାଶ କରେ, ହିଂସା କରନ୍ତି ଯେହୁ ପରେ। ସୁଜନେ ଶୁଣ ହରି କଥା, ଫିଟିବ ଭବ ବନ୍ଧ ବ୍ୟଥା। ବ୍ରହ୍ମାଲୋକରୁ କୀଟ ଯାଏ, ହିଂସ୍ରକ ହରିଙ୍କି ନ ପାଏ। ଯେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇଛି ତ, କହିବି ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟା 82 ଦଶମ ସ୍କନ୍ଧେ ଅସୁର ପ୍ରେରଣେ ନାମ ପଞ୍ଚମୋऽଧ୍ୟାୟଃ। ଓಂ ନମୋ ଭଗବତେ ବାସୁଦେବାୟ।